ଭୁବନେଶ୍ୱରର କିଛି ଘରୋଇ ସ୍କୁଲରେ ପିଲା ପଜିଟିଭ୍ ହୋଇଛନ୍ତି, ତାପରେ ବିଏମ୍ସି ତରଫରୁ କ'ଣ ସବୁ ପ୍ରିକସନ୍ ନିଆଯାଇଛି ବର୍ତ୍ତମାନ? ଆମେ ଅଲରେଡ଼ି ତା ପୂର୍ବରୁ ହିଁ ଡିସାଇଡ଼୍ କରିଦେଇଥିଲୁ କି ଆମର ଯେତେ ରେସିଡ଼େନ୍ସିଆଲ ସ୍କୁଲ ଅଛି ଆମେ ସେମାନଙ୍କୁ ଟିକେ ଟେଷ୍ଟ କରିବୁ ରାଣ୍ଡମ୍ଲି। ସୋ ଆଜିଠୁ ସେ ରାଣ୍ଡମ୍ ଟେଷ୍ଟିଂ ଆରମ୍ଭ ହେଉଛି। କାଲି କେନ୍ଦ୍ରୀୟ ବିଦ୍ୟାଳୟରେ ଆଣ୍ଡ ଦୁଇଟା ଆହୁରି ସ୍କୁଲରେ ଗୋଟେ ଦୁଇଜଣ ବଢ଼ିଆ ପଜିଟିଭ୍ ଆସିଛନ୍ତି। ସୋ ଆମେ ରାଣ୍ଡମ୍ଲି ସେ ଜାଗାରେ ବି ଟେଷ୍ଟିଂ ଆଜି କରୁଛୁ। ସୋ ୱି ଆର୍ ଟେକିଂ ଅଲ୍ ଦ ପ୍ରିକସନ୍ସ। ସ୍କୁଲ ଅଥରିଟି ମାନଙ୍କୁ ବି ଆମେ ରିକ୍ୱେଷ୍ଟ ଆଜି କରିଛୁ, ସବୁଙ୍କୁ ମେସେଜ୍ ବି ଦେଇଛୁ କି ଯେଉଁ କୋଭିଡ଼ ପ୍ରୋଟୋକଲ୍ ଅଛି ତାକୁ ନିହାତି ଯେମିତି ମାନିବା କଥା ସବୁ ମାନିବେ। ସାର୍ ଅଭିଭାବକମାନଙ୍କର ଟେଷ୍ଟିଂ ହେଉଛି କି? ସି ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟରେ ଥିଲା ତାଙ୍କର ଫ୍ୟାମିଲିରେ ହି ଲିଙ୍କ ବାହାରିଥିଲା। ସୋ କଣ୍ଟାକ୍ଟ ଟ୍ରେସିଂରେ ତ ଯେଉଁ ପଜିଟିଭ୍ ଆସିବେ ତାଙ୍କର ପ୍ୟାରେଣ୍ଟସ୍ କିମ୍ବା ତାଙ୍କର ଯେଉଁ କଣ୍ଟାକ୍ଟ ଅଛି ଆମେ ତାଙ୍କୁ ଟେଷ୍ଟ କରିବୁ, ବଟ୍ ଜେନେରାଲି ଆମେ ତାଙ୍କର ପ୍ୟାରେଣ୍ଟସ୍କୁ ଟେଷ୍ଟ କରୁ ନାହିଁ। କିନ୍ତୁ ଯଦି ପିଲା ପଜିଟିଭ୍ ଆସିଲା ତାହେଲେ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂରେ ଯେତେ ଜଣ ବାହାରିବେ ଆମେ ତାଙ୍କୁ ଟେଷ୍ଟ କରୁ। ସାର୍ ଟାର୍ଗେଟ୍ କେତେ ରଖାଯାଇଛି ପର୍ ଡେ? କାହିଁକି ଆଜି 4 ସ୍କୁଲ୍ ଅଲମୋଷ୍ଟ ହେଉଛି ସ୍କୁଲ୍ କଲେଜରେ ଆମେ ଦେଖୁଛୁ, ତ ପର୍ ଡେ କେତେ ଟାର୍ଗେଟ୍ ରଖୁଛୁ? ଆମେ 2-2 ଲୋକେସନ୍ ଚେଷ୍ଟା କରୁଛୁ ଆଣ୍ଡ ବିକଜ୍ ଅର୍ ଏରିଆରେ ବି ଆମକୁ ଟେଷ୍ଟିଂ କରିବାକୁ ପଡ଼ୁଛୁ। ସୋ ସବସିକ୍ୱେଣ୍ଟ ଡେଜ୍ରେ ଆମେ ଆମ ଟିମ୍ ବଢ଼ାଇକରି ନମ୍ବରଟା ଅଧିକା କରିବୁ। ବଟ୍ କରେଣ୍ଟଲି ଆଜି 3-4 ଲୋକେସନ୍ସରେ ଆଜି ସାର୍ ହୋଲ୍ ଭୁବନେଶ୍ୱର ପାଇଁ ଯଦି ଆମେ ଦେଖିବା, କାହିଁକିନା ପିଏସ୍ସି ସିଏସ୍ସିରେ RT-PCR ବି ଚାଲିଛି, ହସ୍ପିଟାଲ୍ସରେ ବି ଚାଲିଛି, ଏବେ ସ୍କୁଲ୍ସର ବି ରେସ୍ପନ୍ସିବିଲିଟି ସ୍କୁଲ୍ କଲେଜରୁ ଆପଣମାନେ ନେଉଛନ୍ତି, ତ ପର୍ ଡେ ଟେଷ୍ଟିଂ କାପାସିଟି କେତେ ବର୍ତ୍ତମାନ ବିଏମ୍ସି ରଖୁଛି? ଆମର ଟେଷ୍ଟିଂ କାପାସିଟି ପାଖାପାଖି 2000 ଅଛି, କିନ୍ତୁ ଏବେ 1000-1200 ପର୍ଯ୍ୟନ୍ତ ଆମେ ଟେଷ୍ଟ କରୁଛୁ। ଆମେ ସବସିକ୍ୱେଣ୍ଟ ଡେଜ୍ରେ ମଝିରେ ଆମର ଯେଉଁ ଟେଷ୍ଟିଂ ଟିମ୍ସ ଥିଲେ ସେ ଭିତରେ କେତେ ଜଣ ୱିଡ୍ର କରିଦିଆ ହେଇଥିଲା, ବଟ୍ ଏବେ ଆମେ ପୁଣି ରିଇଙ୍ଗେଜ୍ କରୁଛୁ। ସବସିକ୍ୱେଣ୍ଟ ଡେଜ୍ରେ ଆମେ ଟେଷ୍ଟିଂ କାପାସିଟି ବଢ଼ାଇଛୁ। ଏବେ ତ ଆମେ 600 ଆମର RT-PCR ଟାର୍ଗେଟ୍ ଅଛି ଆଣ୍ଡ ପାଖାପାଖି 1000 ଆମର ଟାର୍ଗେଟ୍ ଅଛି ଆଣ୍ଟିଜେନ୍, ବଟ୍ ଦେର୍ ଆର୍ ଅଦର୍ ପ୍ରାଇଭେଟ୍ ଲ୍ୟାବ୍ସ ଅଲ୍ସୋ, ସେ ଜାଗାରେ ବି ଗୁଡ଼ାଏ ଟେଷ୍ଟ ହେଉଛି। ତ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ଦେଖିବା ତ ଆମର ଗୁଡ଼ାଏ ଟେଷ୍ଟିଂ ହେଉଛି। ସାର୍ ୟୁକେ ରିଟର୍ନ ଯେଉଁ 3 କରିଛନ୍ତି ଭୁବନେଶ୍ୱର କିଛି ଅଛି? ଆମର ତାଙ୍କ ଡେଟା ଏବେ ଆମେ ପାଇନୁ, ସେ ଗଭର୍ଣ୍ଣମେଣ୍ଟରେ ଆସିଛି, ଆମେ ଦେଖିବା ଡେଟା ଆସିଲେ ଆମେ ଆପଣଙ୍କୁ ଜଣାଇବୁ।